ବନ୍ୟା ସ୍ରୋତରେ ଶବକୁ ସଂସ୍କାର ପାଇଁ ନେଲେ ସମ୍ପର୍କୀୟ। ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଇ ପରିବାର ପରିଜନ। ସୂଚନା ଅନୁଯାୟୀ ସୁବର୍ଣ୍ଣରେଖା ନଦୀର ଗୋଟିଏ ମାସରେ 4 ଥର ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖ ଠାରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଜି ସକାଳେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀ କିଦ୍ ଗ୍ରାମର ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁ ଚାରିପାଖରେ ଜମି ରହିଥିବା ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଇଛନ୍ତି। ଗ୍ରାମରୁ ସ୍ୱର୍ଗରଥ ଗାଡ଼ି ପର୍ଯ୍ୟନ୍ତ ନେବା ରାସ୍ତାରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ ପକେଇରେ ଶବକୁ କାନ୍ଧେଇ ନେଇଥିବା ଦେଖିବାକୁ ମିଳିଛି।